ନମସ୍କାର। ଆପଣମାନେ କେବେ ନା କେବେ ଛୋଲେ ଭଟୁରେ ଖାଇଥିବେ। ଆମେ ଯେତେବେଳେ ଘରେ ବନାଉ, ଛୋଲେ କେତେବେଳେ ପାଣିଆ ହେଇଯାଏ ତ ଭଟୁରା ନରମ ହେଇଯାଏ। ତେଣୁ ଘରେ ଥିବା ଜିନିଷରେ ମୁଁ ଏମିତି ଟ୍ରିକ୍ ବତେଇବି, ଛୋଲେ ପରଫେକ୍ଟ ହେବ, ଭଟୁରା ବି ଠିକ୍ସେ ହେବ, ଖାଇବାକୁ ବି ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ 5-6 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ଭିଜି ଯାଇଛି। ପ୍ରେସର କୁକରରେ ବୁଣ୍ଟ ଦେଇଦେବା। ଯେତିକି ବୁଣ୍ଟ ସେତିକି ପାଣି ଦେବା। ତରକାରୀକି ଟେଷ୍ଟ କରିବା ପାଇଁ ଗୋଟେ ପିଆଜକୁ କାଟିକି ପକାଇବା, ଗୋଟେ ଅଳେଇଚ, ଗୋଟେ ଷ୍ଟାର ଫୁଲ, 2ଟା ଗୁଜୁରାତି, ଅଳ୍ପ ଲବଙ୍ଗ ନିଶ୍ଚିନ୍ତ ପକାଇବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ଘୋଡ଼େଇକି 5-7ଟା ଖଣ୍ଡେ ସିଟି ଦେଇଦେବା। ବୁଣ୍ଟ ସିଝୁ ସିଝୁ ଭଟୁରା ପାଇଁ do ପ୍ରସ୍ତୁତ କରିବା। 2 କପ୍ ମଇଦା ନେଇଛି, 2 ଚାମଚ ସୁଜି, ଅଳ୍ପ ଟିକେ ବେକିଂ ପାଉଡ଼ର, ଅଧ ଚାମଚ ବେକିଂ ସୋଡ଼ା, ଚିନିରୁ ଚାମଚେ ପକାଇବା। ତେଲ 2 ଚାମଚ ପକାଇ ଅଳ୍ପ ଅଳ୍ପ ପାଣି ଦେଇ ନରମ do ପ୍ରସ୍ତୁତ କରିଦେବା। ତା ଉପରେ ଟିକେ ତେଲ ମାରି ରେଷ୍ଟ ପାଇଁ ଛାଡ଼ିଦେବା। ରେଷ୍ଟ ନେଉ ନେଉ ଚାଲନ୍ତୁ ମସଲା ସଜାଡ଼ିବା। ମୁଁ ଗୋଟେ ବଡ଼ ଟମାଟୋରୁ କାଟିକି ନେଇଛି, 7-8 ଖୋଲା ଖଣ୍ଡେ ରସୁଣ, ଇଞ୍ଚେ ଖଣ୍ଡେ ଅଦା, ଲଙ୍କା ତିନିଟା। ଏଇଟା ହେଉଛି ମେନ୍ ଟ୍ରିକ୍। ବୁଣ୍ଟ ସିଝାରୁ କିଛି ପକାଇକି ବାଟିଦେବେ, ତରକାରୀ ବଢ଼ିଆ ହେବ। ଦେଖନ୍ତୁ, ଏଇଭଳି ପ୍ଲେନ୍ ବାଟିଦେବେ। ତେଲ ନେବା। ତେଲ ତାତିଗଲେ ମୁଁ ଗୋଟେ ପିଆଜ କାଟିଛି, ପକାଇଦେବା। ପକାଇ ଟିକେ ଭାଜିବା। ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ମସଲା ପେଷ୍ଟକୁ ସେଥିରେ ଦେଇଦେବା। ଭଲ ଭାବରେ ଗୋଳେଇ ଟିକେ କଷିବା ପାଇଁ ଛାଡ଼ିଦେବା। କଷି ହେଇଗଲା ପରେ ଚାମଚେ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, କିଚେନ୍ କିଙ୍ଗ ମସଲାର ଅଧ ଚାମଚ ଦେଇ ଅଳ୍ପ ଲୁଣ ଦେବେ, କାରଣ ଆଗରୁ ଆମେ ଲୁଣ ପକାଇଥିଲେ, ସେଇ ଅନୁସାରେ ଲୁଣ ପକାଇବେ। ଅଳ୍ପ ଟିକେ ହଳଦୀ ପକାଇ ଭଲ ଭାବରେ ଗୋଳେଇ ସିଝିବା ପାଇଁ, ମାନେ ମସଲା କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ହେଇଗଲାଣି, ମସଲାରେ ବି ତେଲ ବାହାରି ଆସିଲାଣି। ଏଥର ବୁଣ୍ଟ ସିଝାକୁ ଦେଇଦେବା। ଯଦି ଆପଣ, ମୋର ତ ପାଣି ଦରକାର ହେଲାନି, ଆପଣ ଯଦି ଚାହିଁବେ, ଆପଣ ପାଣି ଦେଇପାରିବେ। ଭାବରେ ଗୋଳେଇ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଭଲ ଭାବରେ ଫୁଟିଗଲେ ଅଳ୍ପ କସ୍ତୁରୀ ମେଥି, ଗରମ ମସଲା ଅଳ୍ପ ପକାଇ ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ହେଇଗଲାଣି। କେଡ଼େ ସୁନ୍ଦର ଦେଖାଯାଉଛି, ବହଳିଆ ମଧ୍ୟ ହେଇଛି। ଦେଖନ୍ତୁ, ତରକାରୀ ହେଇଗଲାଣି। ଚାଲନ୍ତୁ ଭଟୁରେ ତିଆରି କରିବା। ରେଷ୍ଟ ନେଇଥିବା ଡୋକୁ ଭଲ କିନି ଚକଟି ଦେବା। ପୁରୀ ଗୁଳାଠୁ ବଡ଼ ବଡ଼ ଗୁଳା କାଟିଦେବା। ତାକୁ ବେଶୀ ପତଳା ନୁହେଁ କି ମୋଟା ନୁହେଁ, ବେଲି ଦେବା। ମୁଁ ତ ଏଇଭଳି ବେଲିଛି। ଆପଣ ଯଦି କରେଇ ବଡ଼, ତାହେଲେ ଆହୁରି ବଡ଼ ବଡ଼ ବେଲି ପାରିବେ। ତେଲ ତାତିଗଲେ ପକାଇକି ଧୀରେ ଧୀରେ ଚାପିବେ। ବେଶୀ ଚାପିବେନି, ଫାଟିଯିବ। ଦେଖନ୍ତୁ, ଭଟୁରା ଫୁଲିଗଲାଣି, ପୁରା ଦୋକାନ ଭଳି ହେଇନି? ମୁଁ ତ ପରଫେକ୍ଟ ଛୋଲେ ଭଟୁରେ କରି ମୋ ଦାୟିତ୍ୱ ମୁଁ ପୂରଣ କରିଦେଲି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣ ଦାୟିତ୍ୱ ଆପଣ ନିଶ୍ଚିନ୍ତ ପୂରଣ କରିବେ।